जय मां सबले तोर कुरपाथु आमे अन तालुक मान को हसौ थाउ मा जय मां सबले अरे शिकार तूने आमरो ही जे मन को जोर दिया नो वा पासा उधारी दउते आर पासा मागी सब दिन दौड़ू छे मटन के जे देथला जे मते पूरा हिमिस्ता कर दला नो होय रे मटन धाके जे एंथलु जे केबे पैसा न देबार वा काओ पामी जे दमी मन न पासा ना नो ए मोर मटन पासा दे नाले तोर गुड़हाट पूरा पिटे पिटे भांगी देबे ଭାଇ କଣ୍ଟିଆ ବିଛୁ ମଟନ ପାଇ ନେଇଥିଲୁ ତାହାର ପଇସା ଆଜି ହେଲାନ 25 ଟଙ୍କା ଦେବୁ ବେଲା ଦେଇ ଦେ ଓହୋ ଏ ବାଙ୍ଗରୁ ବଠି ନା ଦେଲେ କାଁ କରବୁ ବତେ ମୋର ଏ ମତେ ଡରାତା ହେ ତୁଇ ରେ ଠୋକି ନେମି ଲାତେ ଯେ ସିଧା ପୃଥିବୀ ବାହାରେ ପଡ଼ବୁ ଦେଖୁ ଚକିନି ମୋର ପର୍ସନାଲିଟି ଭାଇ ଏ ପର୍ସନାଲିଟି ରଖିଛୁ ରେ ଫୁକି ନେଲେ ଉଡି ଯିବୁ ହି ମୋର ପୁଅର ପଇସା ତମେ ନା ଦେବାର ନାହିଁ ବୁ ତତେ ଆଜି ମୁଁ ଚାବି ନେବି ଉଧାରି ଦଉଛ ମାଗୁଛୁ ଦେଖିନି ଓ ପିଲି କେନ୍ତା ପ୍ରକାରର ମଟନ ଅଛି ଏନ୍ତା ପ୍ରକାରର ମଟନ ଜିନ୍ଦଗି ଥି ନାଇଁ ଦେଖିଥିବ କାହୁ ପାବୁ ପଇସା ଯେ ମଟନ ଘିନି କରି ଖାବୁ ହେତେର ଲାଗେ ମୁଇଁ ତନ୍ନ ଉଧାରି ନେସି ମୋର ବୁଆ ବି ତୋର ବୁଆ ନୁ 10,000 ଉଧାରି ନେଇଥିଲା ମୁଇଁ ବି ତନ୍ନ ଉଧାରି ନଉଛେ ହେଲେ ପଇସା କେଭେ ନା ଦିଏ କାଣା କରବ ତମେ ମୋ